ନମସ୍କାର, ବରପାଲି ନ୍ୟୁଜ୍ରେ ଆପଣମାନଙ୍କର ସ୍ୱାଗତ ଅଛେ। ଆଜି 10/3/2018 ଦିନେ ଅପରାହ୍ନ 3 ଘଣ୍ଟା ସମୟରେ ବହୁ ଉତ୍ସାହ ମଧ୍ୟରେ 4 ଦିବସୀୟ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ଅଲିମ୍ପିକ୍ସର ଉଦ୍ଘାଟନ ମୁଖ୍ୟ ଅତିଥି ଡକ୍ଟର ପ୍ରଭାସ ସିଂ ମାନ୍ୟବର ସାଂସଦ ବରଗଡ଼ ଜିଲ୍ଲାଙ୍କ କର କମଲ ଦ୍ୱାରା ହେଲା। ଉକ୍ତ ଅବସରରେ ସମ୍ମାନିତ ଅତିଥି ମାନ୍ୟବର ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ବରେଣ୍ୟ ବିଜେପୁର ବିଧାୟିକା ରୀତା ସାହୁ, କ୍ଷେତ୍ରୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରକାଶ କୁମାର ରଥ, କ୍ଷେତ୍ରୀୟ ମ୍ୟାନେଜର ପ୍ରୀତା ମହାପାତ୍ର ସ୍ପେଶାଲ ଅଲିମ୍ପିକ୍ସ ଭାରତ ଯୋଗ ଦେଇଥିଲେ। ଏହି ଉତ୍ସବର ମୁଖ୍ୟ ବକ୍ତା ଭାବେ ରାଜ୍ୟ ଭିନ୍ନକ୍ଷମ ଆୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶାର କମିଶନର ଡକ୍ଟର ମିନତି ବେହେରା ଯୋଗ ଦେଇ ତାଙ୍କ ବକ୍ତବ୍ୟରେ ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ସରସ୍ୱତୀ ଧନ୍ଦାମୂଳକ ଭିନ୍ନକ୍ଷମ ତାଲିମ କେନ୍ଦ୍ର ବରପାଲିର ସଦସ୍ୟା ନିବେଦିତା ସ୍ୱାଇଁଙ୍କ ଦ୍ୱାରା ସ୍ୱାଗତ ସମ୍ଭାଷଣ ଏବଂ ଅତିଥିଙ୍କ ପରିଚୟ ପ୍ରଦାନ କରାଯାଇଥିଲା। ସଭାକାରୀକୁ ଏସିଆ ପାସିଫିକ୍ ଭାର ଜାତୀୟ କୋଚ୍ ସ୍ପେଶିଆଲ ଅଲିମ୍ପିକ୍ସ ଭାରତର ଶ୍ରୀଯୁକ୍ତ ଉମାକାନ୍ତ ଷଡ଼ଙ୍ଗୀ ପରିଚାଳନା କରିଥିବା ବେଳେ ଶ୍ରୀମତୀ ପ୍ରତିଭା ବାରିକଙ୍କ ଦ୍ୱାରା ଉଦ୍ଦେଶ୍ୟ ଜ୍ଞାପନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଏହି ଅଞ୍ଚଳର ଜାତୀୟ ସ୍ତରର କୃତି ଖେଳାଳି ଶ୍ରୀ ସଚିନ ବାରିକ, କୁମାରୀ ନିକିତା ବିଶି ଓ କୁମାରୀ ମୁସ୍କାନ ବିଶିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀମତୀ ସୁଲୋଚନା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ 4-ଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ଆସିଥିବା ଖେଳାଳି ଅଂଶଗ୍ରହଣ କରୁଛନ୍ତି। ପ୍ରକାଶ ଥାଉ ଯେ ଏହି ରାଜ୍ୟସ୍ତରୀୟ କ୍ରୀଡ଼ୋତ୍ସବ ସ୍ୱତନ୍ତ୍ର ଅଲିମ୍ପିକ୍ସ ଭାରତ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ସଜନରୁ ଏବଂ ଯୁବ କ୍ରୀଡ଼ା ଓ ଗୋଷ୍ଠୀ ଭିତ୍ତି କାରଣ ଆମେ ଦୁନିଆରେ କେହି ବେକାର ନାହାନ୍ତି ବା ଦୁନିଆରେ କେହି ଅକ୍ଷମ ନୁହେଁ। ଭଗବାନ ସମସ୍ତଙ୍କ ଦେହରେ କିଛି ନା କିଛି ପ୍ରତିଭା ଦେଇଛନ୍ତି। ସେ କଳା ସଙ୍ଗୀତ ହେଇପାରେ, ଜଣେ ଭଲ ଗୀତ ଗାଇପାରେ, ଜଣେ ଭଲ ପେଣ୍ଟିଂ କରିପାରେ, ଜଣେ ଭଲ ନୃତ୍ୟ କରିପାରେ, ଜଣେ ଭଲ ପ୍ରତିଭାଧାରୀ ବିଭିନ୍ନ ଜଣେ ଭଲ ଖେଳିପାରେ। କାରଣ କେମିତି କ'ଣ କହିବା ସେ ଅକ୍ଷମ ବା ବିକଳାଙ୍ଗ ବା ଅନ୍ୟ କିଛି ଯୋଗ ବିଭିନ୍ନ ପ୍ରକାର ବଳି ଅଛି। ଏହି ସ୍କିମ୍ରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ କିଭଳି ଭାବରେ ସେମାନଙ୍କୁ ସଶକ୍ତ କରାଯିବ ଆଉ ସେମାନେ କିଭଳି ଭାବରେ ନିଜର ଶାରୀରିକ କୌଶଳତା ପ୍ରଦର୍ଶନ କରି ଖେଳ ପ୍ରଦର୍ଶନ କରି ଏ ରାଜ୍ୟରେ ନୁହେଁ, ଏ ଜିଲ୍ଲାରେ ନୁହେଁ, ଭାରତବର୍ଷ ତଥା ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିପାରିବେ ଆଜିର ଏହି କାର୍ଯ୍ୟକ୍ରମ। ମୋର ସ୍ୱାମୀ ଆଗରୁ ଏହି କାର୍ଯ୍ୟକ୍ରମରେ ଭାଗ ନେଇକରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ, ଆଜି ମୋତେ ଏହି ସୁଯୋଗ ମିଳିଛି। ଆମେ ସାଧାରଣ ମନୁଷ୍ୟର ସମସ୍ତ ଅଙ୍ଗ ସକ୍ଷମ ଥାଇ ମଧ୍ୟ ଅନେକ କାର୍ଯ୍ୟ କରିପାରୁ ନାହିଁ। ଖେଳ କସରତ ବର୍ତ୍ତମାନ ମନୁଷ୍ୟ ପାଇଁ ଏକ ସ୍ୱପ୍ନ ମାତ୍ର। ପ୍ରକୃତରେ ଏହି ଦିବ୍ୟାଙ୍ଗମାନଙ୍କର ଶରୀରରେ ଅନେକ ଅଙ୍ଗ ଅକ୍ଷମ ଥାଇ ମଧ୍ୟ ନିଜକୁ ବିଭିନ୍ନ ଖେଳରେ ସାମିଲ କରି ସେଥିରେ ଜିତି ପୁରସ୍କାର ପ୍ରାପ୍ତ ହେଉଛନ୍ତି। ଏହି ଦିବ୍ୟାଙ୍ଗମାନେ ଆମକୁ ଏହି ବାର୍ତ୍ତା ଦେଇଛନ୍ତି ଯେ ଏମାନେ ସାଧାରଣ ମଣିଷଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଏକ ନାରୀ ଆକାରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅନେକ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ତଥା ମୋ ସ୍ୱାମୀଙ୍କ ଅଭିର ସ୍ୱପ୍ନକୁ ପୂରା କରିବା ପାଇଁ ଏହି ଦିବ୍ୟାଙ୍ଗ ସମସ୍ତ ଉନ୍ନତି ସକାଶେ ମୋର କର୍ତ୍ତବ୍ୟ ମୁଁ କରିବି ବୋଲି ପ୍ରତିଶ୍ରୁତି ଦେଉଛି। ଗତକାଲି ବି ଗୋଟେ ମୁଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଦିବ୍ୟାଙ୍ଗମାନଙ୍କର, ଯେଉଁକି ଆମ ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କର ଦକ୍ଷତା ବିକାଶ ଲାଗି ଟ୍ରେନିଂ ପ୍ରୋଗ୍ରାମର ଆୟୋଜନ କରିଛନ୍ ଏବଂ ଆଜି ବଢ଼ିଆ ଗୋଟେ କାର୍ଯ୍ୟକ୍ରମ ଯେମିତି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବରଗଡ଼ ନିର୍ବାଚନ ମଣ୍ଡଳୀ ଆରମ୍ଭ ଜାଗାରେ ହେଉଛି ଲେଣ୍ଡାରେ, ନିଶ୍ଚିତ ଭାବରେ ବହୁତ ଖୁସି କଥା। ଏ ଜାଗାରୁ ବହୁତ କ୍ରୀଡ଼ା ପ୍ରତିଭା ଆଗାମୀ ଦିନରେ ଆମର ରାଜ୍ୟକେ, ଆମର ଜିଲ୍ଲାକେ, ଆମର ଦେଶକେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ। ଆପଣମାନେ ଜାଣିଛନ୍ ଏ ବରପାଲି ବ୍ଲକର ଗୋଟେ ଯୁବକ ଭାଇ ପଙ୍କଜ ଭୋଇ ଫୁଲାପାଲି ଗାଁର ଆଜି ଆନ୍ତର୍ଜାତୀୟ ସ୍ତରରେ
କ୍ରିକେଟ୍ ଖେଳ ବ୍ଲାଇଣ୍ଡ ଫର୍ଟି କ୍ରିକେଟ୍ ଖେଳିକରି ଆଜି ଆମକୁ ଗୌରବ ଆଣିଦେଇଛନ୍ ଦୁଇ ଦୁଇ ଥର ଭାରତ ଦେଶର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ ସେ ଆମର ଗ୍ରହଣରେ କଥା ବହୁତ କଥା କହିବାକୁ ଅଛି କେଉଁଠୁ ଆରମ୍ଭ କରିବି କେଉଁଠୁ ସାରିବି ମନ ଭିତରେ ହେଉଥିଲା ବହୁତ କଥା ହେବା ପାଇଁ ଏଇନା ସମୟ ବି ନାହିଁ ପିଲାମାନେ ବହୁତ ସମୟ ଅତିକ୍ରାନ୍ତ କରି ଠିଆ ହେଲେଣି ଗୋଟିଏ କଥା କହିବି ଆପଣମାନେ ମସାଲ ଦେଖିଲେ ସମସ୍ତଙ୍କ ଜାଣିବା ପାଇଁ ମୁଁ ଜଣେଇ ଦେଉଛି ଯେହେତୁ ମୁଁ ରିପ୍ରେଜେଣ୍ଟ କରେ ସ୍ପେଶାଲ ଅଲିମ୍ପିକ୍ସକୁ ସୁଦୂର ଆମେରିକାର ଗୋଟେ ଛୋଟିଆ ଗାଁରୁ ଆରମ୍ଭ ହୋଇଥିଲା 1968 ମସିହାରେ ଏହି ସ୍ପେଶାଲ ଅଲିମ୍ପିକ୍ ମୁଭମେଣ୍ଟ ଆଜି ଏଇଟା 170ରୁ ଅଧିକ ରାଷ୍ଟ୍ରରେ 10 ଲକ୍ଷରୁ ଉପର କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ ଯୋଗାଉଛି ଆଉ ସୁବିଧା ସୁଯୋଗ ଯୋଗାଉଛି ଯେଉଁଥିରେ କି ସେମାନେ ତାଙ୍କର ସାମାଜିକ ସ୍ତରରେ ପ୍ରତିଷ୍ଠା ଲାଭ କରିପାରୁଛନ୍ତି ତୃଣମୂଳ ସ୍ତରରୁ ଉଠିକରି ଆନ୍ତର୍ଜାତୀୟ ସ୍ତରରେ ସେମାନେ ପ୍ରତିଷ୍ଠା ଲାଭ କରିକିରି ଯେଉଁଠି ଆମେ ଅଲିମ୍ପିକରେ ଗଲେ ଗୋଟିଏ ଗୋଲ୍ଡ ମେଡାଲ ବି ପାଇପାରୁନୁ ସେଠି ଶହ ଶହ ଗୋଲ୍ଡ ମେଡାଲ ନେଇକି ଆସୁଛନ୍ତି ତାଲିମ କେନ୍ଦ୍ର ବରପାଲି ତଥା ତପସ୍ୱିନୀ ସାଧନା କେନ୍ଦ୍ର ନ୍ୟୁ ଦିଲ୍ଲୀ ଏବଂ ସରସ୍ୱତୀ ଧନ୍ଦାମୂଳକ ଭିନ୍ନକ୍ଷମ ତାଲିମ କେନ୍ଦ୍ର ବରପାଲି ନିକୁଲରେ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ଅଲିମ୍ପିକ୍ସର ଆୟୋଜନ କରାଯାଇଥିଲା କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ମନୋଜ ସାହୁ ସୌଭାଗ୍ୟ ରଞ୍ଜନ ବିଶ୍ୱାଳ ସମ୍ପୂର୍ଣ୍ଣ ଭୋଇ ବନମାଲୀ ଦାସ ମୃତ୍ୟୁଞ୍ଜୟ ସାହୁ ମେଘନାଥ ସାହୁ କିଶୋର ସାହୁ ଶିବ ପଟେଲ ଅଭୟ ପ୍ରଧାନ ପ୍ରତିଭା ବାରିକ ସ୍ନିଗ୍ଧା ଦେବତା ସୁକାନ୍ତି ମେହେର ଅୟୋଧ୍ୟା ଦାସ ଡକ୍ଟର ସୁସ୍ମିତା ପଣ୍ଡା ଶ୍ରୀଯୁକ୍ତ ଦେବେନ୍ଦ୍ର ମହାପାତ୍ର ଜ୍ଞାନ ରଞ୍ଜନ ପାତ୍ର ସିନା ସ୍ନେହାଲିକା ପରିଡ଼ା ନୁରୀ ପ୍ରଧାନ ଜ୍ୟୋତି ଛତ୍ରିଆ ସହ ଜାତୀୟ ସ୍ୱତନ୍ତ୍ର ଅଲିମ୍ପିକ୍ସ ପ୍ରଶିକ୍ଷକ ଶ୍ରୀଯୁକ୍ତ ତ୍ରିନାଥ ସାମଲ ଓ ଶ୍ରୀଯୁକ୍ତ ଝସ କେତନ ପ୍ରଧାନ ଆଦିଙ୍କ ପ୍ରଥମ ଦିନର ସହଯୋଗ ଥିଲା ଅଭିଭାଷଣ ଗ୍ରହଣ କରିବେ ଆମର ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥି ମହୋଦୟ ମହୋଦୟ ସେମାନେ ଟିକେ ପଛକୁ ପଳେଇ ଆସିବେ ମିଡ଼ିଆ ଫ୍ରେଣ୍ଡ ଟିକେ ପଛକୁ ପଳେଇ ଆସିବେ ସର୍ବପ୍ରଥମେ କଟକରେ ଆସିଲେ ସେମାନେ ଆସୁଛନ୍ତି ପ୍ଲାକାର୍ଡ ହୋଲ୍ଡର ମାନେ ବର୍ତ୍ତମାନ ଗାର ଫର୍ଣ୍ଣର କରୁଛନ୍ତି ବର୍ତ୍ତମାନ ଅଭିଭାଷଣ ଗ୍ରହଣ କରୁଛନ୍ତି ଆମର ମାନ୍ୟବର ସାଂସଦ ଡକ୍ଟର ପ୍ରଭାତ ସିଂ ମହୋଦୟ ଏବଂ ମାନ୍ୟବର ଷ୍ଟେଟ୍ କମିଶନର ଫର୍ ପର୍ସନାଲ ଡିସାବିଲିଟି ଡକ୍ଟର ମିନାତି ବେହେରା ମହୋଦୟ ଏହା ପଛକୁ ଅଛନ୍ତି ଆମର କେଉଁଝର ଡିଷ୍ଟ୍ରିକ୍ଟର ଆଥଲେଟ୍ ମାନେ ବର୍ତ୍ତମାନ ସେ ମଧ୍ୟ ଆମର ଆଜିର ଏଠୁକୁ ଆସିଥିବାର କାରଣ ହେଉଛନ୍ତି ଉମାକାନ୍ତ ଷଡ଼ଙ୍ଗୀ ନିଶ୍ଚିତ ଭାବରେ ମୁଁ କହିବି କାଂଗ୍ରେସ ଆପଣମାନଙ୍କ ପଛରେ ଅଛନ୍ତି ଆପଣ ସରସ୍ୱତୀ ଭୋକେସନାଲ ଟ୍ରେନିଂ ସେଣ୍ଟର